ମୋ ନାଁ ରାଜାରାମ ଜେନା ବାଲିମେଳା ନନ୍ଦପଲ୍ଲାରୁ କହୁଥିଲି। ମୋ ଝିଅ କାଲି ପୋଲିଓ ନେଇଥିଲା 11ଟା ବେଳେ, ଫେରେ 10ଟା କେତେବେଳେ ତା ମା କ୍ଷୀର ଦେଇକି ଶୋଇଥିଲା। ସକାଳୁ 4ଟା ବେଳକୁ ଡାକିଲା ବେଳକୁ ସେ ଉଠୁନି। ଆମେ ବାହାରିଲୁ ମେଡ଼ିକାଲ ଆସିଲୁ, ମେଡ଼ିକାଲ ସେ ମୁକ୍ତ ଘୋଷଣା କଲେ। ସେଥିପାଇଁ ମୁଁ ପ୍ରଶାସନକୁ କହୁଛି ଯେ ଗୋଟେ ଇନଭେଷ୍ଟିଗେସନ କରାଯାଉ, ପୋଲିଓରେ ହେଇଛି କି କ'ଣ ହେଇଛି ମୁଁ ତ ଜାଣିପାରୁନି, ସେଠି ଟିକେ କରାଯାଉ। ଏ ବିଷୟରେ ଆପଣ ଥାନାରେ ମୁଁ ଏ ବିଷୟରେ ଥାନାରେ ମୁଁ ଏଫଆଇଆର ଦେଇକି ଏବେ ଆସିଲି, ସେମାନେ ଆସିବେ ବୋଲି କହୁଛନ୍ତି ଏବେ। କ'ଣ ହେଇଛି ବୋଲି ଭାବୁଛନ୍ତି? ମୁଁ ତ ଭାବୁଛି ପୋଲିଓ, ମୋ ଝିଅ ତ ଭଲ ଥିଲା, 15 ଦିନ କିଛି ନାହିଁ, ଦେହ ପୁରା ଜ୍ୱର ବି ନାହିଁ, ଥଣ୍ଡା ବି ନାହିଁ, କିଛି ନାହିଁ। କାଲି 11ଟା ବେଳକୁ ପୋଲିଓ ଦେଲା ପରେ ସେ ରାତିରେ ଥଣ୍ଡା ଜ୍ୱର ହେଲା ଟିକେ। ଆମେ ଟାବଲେଟ ଫାବଲେଟ କିଛି ବି ଦେଇନୁ ତାଙ୍କୁ। ରାତିରେ ତ ମା କ୍ଷୀର ଦେଇକି ଶୋଇଲା 11ଟା ଖଣ୍ଡେ ବେଳକୁ, ତାପରେ ତ ଆମେ ରାତି 4ଟା ବେଳେ ଦେଖିଲୁ ଏଇଭଳିଆ ହେଇଛି ଆଉ। ଯଦି ଯାଇଥିଲେ ଟିକା ଦେବା ପାଇଁ, ସେମାନେ ଜ୍ୱର ଆସିବ ବୋଲି କହିଥିଲେ? ହଁ ସେମାନେ କହିଥିଲେ ଜ୍ୱର ଆସିବ। ଔଷଧ ଦେଇଥିଲେ ଜ୍ୱର ଆସିବ ପାଇଁ? ସେ ଔଷଧ ଟାବଲେଟ ଦେଇଥିଲେ, କହିଲେ ଅତିରିକ୍ତ ଜ୍ୱର ଆସିବ ଟାବଲେଟ ଦେବ, ନହେଲେ ଦେବା ଦରକାର ନାହିଁ। ଆପଣ ଦେଇଥିଲେ? ନା ଟାବଲେଟ ମୁଁ ଦେଇନି। ଜ୍ୱର ଆସିଲା ବୋଲି ଜାଣିଥିଲେ? ଜ୍ୱର ଜଷ୍ଟ ହାଲକା ଆସିଥିଲା, ତାପରେ ତା ମା କ୍ଷୀର ଦେଇକି ତାକୁ ଶୋଇଥିଲା। ଇଏ ବାବଦରେ ଆପଣ ଏନଏମ ଦିଦି କିମ୍ବା ଆଶା ଦିଦିଙ୍କୁ ଜଣାଇଥିଲେ ଫୋନ କରି? ଆଶା ଦିଦିକୁ ସକାଳୁ ଫୋନ କଲା ବେଳକୁ ସେ ମୋ ଫୋନ ଉଠଉନି, ଏନଏମ ଦିଦିଙ୍କ ନମ୍ବର ନାହିଁ ମୋ ପାଖରେ। ଆଶା ଦିଦିକୁ 100 ଥର ଖଣ୍ଡେ କଲ୍ କଲିଣି, ସେ ରିସିଭ୍ କରୁନାହିଁ ମୋ ଫୋନ। କଣ ଚାହୁଁଛନ୍ତି ଏବେ? ସେ ଚାହୁଁଛନ୍ତି ଏଇଟା ଇନଭେଷ୍ଟିଗେସନ କରାଯାଉ, କାହାର ଭୁଲ ହେଇଛି କି କ'ଣ ଆମେ ତ ଜାଣିପାରୁନୁ। ଟିକାର କ'ଣ ଭୁଲ ହେଇଥାଇପାରେ କି କ'ଣ, ଆଉ କ'ଣ ସେଥିରୁ ମୁଁ ତ ଭାବୁଛି ମାନେ ଟିକାର ପ୍ରୋବ୍ଲେମ ହେଇଛି ଏଇଟା। ଶିଶୁ କନ୍ୟାର ବୟସ କେତେ? 3 ମାସ ହବ, ଅଗଷ୍ଟ 11ରେ ଜନ୍ମ ତାର।